ବନ୍ଧୁମାନେ, ଯେଉଁମାନେ ମାଣବସା ଗୁରୁବାର ଓଷା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଗୃହିଣୀମାନଙ୍କୁ ମାଣବସାର ଉଚିତ ନୀତି ନିୟମ ଜାଣିବା ନିହାତି ଆବଶ୍ୟକ। ବନ୍ଧୁମାନେ, ନଭେମ୍ବର 27 ତାରିଖରେ ଏହି ବର୍ଷର ଚତୁର୍ଥ ପାଳି ମାଣବସା ଆସୁଛି। କିନ୍ତୁ ମନରେ ଆଉ ଗୋଟିଏ ପ୍ରଶ୍ନ ଆସିଥାଏ କି ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ପଡ଼ୁଛି, ଶେଷ ପାଳି ମାଣବସା ଦିନ ପୂର୍ଣ୍ଣିମା ପଡ଼ୁଛି, ତ ଏହି ଶେଷ ପାଳିରେ ମାଣ ବସିବ କି ଚତୁର୍ଥ ପାଳିରେ ଶେଷ ପାଳି ମାଣ ବସିବ? କାରଣ କିଛି ଜଣ ଗୋଟିଏ ପାଳି ହିଁ ମାଣ ବସାଇଥାନ୍ତି, ସେମାନେ ପ୍ରାୟତଃ ଶେଷ ପାଳିରେ ହିଁ ମାଣ ବସାଇଥାନ୍ତି। କିନ୍ତୁ ଡିସେମ୍ବର 4 ତାରିଖରେ ଯେହେତୁ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଏହି ପାଳିରେ ମାଣ ବସିବ କି ନାହିଁ, ସେମାନେ ସେଥିପାଇଁ ପ୍ରଶ୍ନ କରୁଛନ୍ତି। ତ ବନ୍ଧୁମାନେ, ବୃହତ୍ ଲକ୍ଷ୍ମୀ ପୁରାଣ ବହି, ଧାନମାଣିକା ଓଷା ବହି, ମାଣବସା ଲକ୍ଷ୍ମୀ ପୁରାଣ ବହିରେ କେଉଁଥିରେ ମଧ୍ୟ ଉଲ୍ଲେଖ ନାହିଁ ଯେ ପୂର୍ଣ୍ଣିମା, ସଂକ୍ରାନ୍ତି, ଶରଣରେ ମାଣ ବସିବ ନାହିଁ ବୋଲି। ତେଣୁ ଶେଷ ପାଳିରେ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ମାଣ ବସିବେ, ମାଣ ବସିବା ବନ୍ଦ ହେବ ନାହିଁ କି ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ହେବ ନାହିଁ। ବନ୍ଧୁମାନେ, ଆମେ ମାଣବସାରେ ଧାନ ମେଣ୍ଟାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନି ପୂଜା କରୁ, ଆରାଧନା କରୁ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ, ତାହା ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ କିମ୍ବା ଶରଣ ହେଉ, କେଉଁଥିରେ ମଧ୍ୟ ମାଣବସା ବନ୍ଦ ହେବ ନାହିଁ। କେବଳ ଛୁତକ ମୃତକ ସମୟରେ ହିଁ ମାଣ ବସିବେ ନାହିଁ, ବାକି ଅନ୍ୟ ସବୁ ଦିନରେ ମାଣ ବସିବା ବନ୍ଦ ହେବେ ନାହିଁ। ବନ୍ଧୁମାନେ, ମାଣବସାରେ ନାରୀମାନେ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଶ୍ରୀମଦ୍ ଦେବୀ ଭାଗବତ ଗୀତାର ନବମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ନାରୀମାନେ ଶଙ୍ଖ ଫୁଙ୍କିବା ଦ୍ୱାରା ମା ଲକ୍ଷ୍ମୀ ସେହି ଶବ୍ଦରେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ତେଣୁ ଭୁଲେ ମଧ୍ୟ ନାରୀମାନେ ଶଙ୍ଖ ବଜାଇବା ଉଚିତ ନୁହେଁ ଏବଂ ଅଧିକ ଶବ୍ଦ କରୁଥିବା ବାଦ୍ୟରେ ମଧ୍ୟ ମାଣ ବସାଯାଇ ନଥାଏ। ଘଣ୍ଟ, ଘଣ୍ଟି ଅଧିକ ଶବ୍ଦ କରୁଥିବାରୁ ଏହା ମାଣବସାରେ ବାଜିବା ପାଇଁ ବାରଣ ରହିଥାଏ। କେବଳ ହୁଳହୁଳି, ଶଙ୍ଖ ବାଦ୍ୟ, ମା ଲକ୍ଷ୍ମୀଙ୍କର ସ୍ତୁତି, ଗାୟତ୍ରୀ, ଜଣାଣ ଗାଇ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତେବେ ଆପଣ ଯେଉଁ ଶଙ୍ଖ ବଜାଇବେ, ତାହା ଘରର ନାରୀମାନେ ମାଣବସାରେ ବଜାଇବେ ନାହିଁ, ପୁରୁଷମାନେ ହିଁ ଶଙ୍ଖ ବଜାଇବା ଉଚିତ। ନାରୀମାନେ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ସେହି ସ୍ଥାନରୁ ଚାଲିଯାଆନ୍ତି। ଯାହାଙ୍କର ଘରେ ଯେଉଁ ନିୟମ ରହିଛି, କେଉଁ ପାଳି ମାଣ ବସାଇବେ, କେତେ ପାଳି ମାଣ ବସାଇବା କିମ୍ବା କେବେ ମାଣ ଉଠାଇବା ପାଇଁ ନିୟମ ଅଛି, ସେହି ପରମ୍ପରା ଅନୁସାରେ ଆପଣ ମାଣ ବସାଇବା ଉଚିତ। ଯଦି ଆପଣଙ୍କର ଘରେ ପୂର୍ବରୁ ପରମ୍ପରା ଅନୁସାରେ ଗୋଟିଏ ପାଳି ମାଣ ବସାଇବାର ନିୟମ ଅଛି, ଆପଣ ଗୋଟିଏ ପାଳି ମାଣ ବସାଇବା ଉଚିତ। ଯେଉଁମାନଙ୍କ ଗୃହରେ ଚାରି ପାଳି ମାଣ ବସାଇବାର ନିୟମ ଅଛି, ତ ସେମାନେ ଚାରି ପାଳି ମାଣ ବସାଇବା ଉଚିତ। ମନେ ରଖନ୍ତୁ, ପ୍ରତ୍ୟେକ ପରିବାରର ଏକ ନୀତି ନିୟମ ରହିଥାଏ, ସେମାନଙ୍କର ଏକ ପାରିବାରିକ ପ୍ରଥା ରହିଥାଏ। ତେଣୁ କିଏ କ'ଣ କହିଦେଲେ କିମ୍ବା କାହାଠାରୁ କିଛି ଭୁଲ କଥା ଶୁଣି କେବେ ଆପଣଙ୍କ ଘରର ପରମ୍ପରାକୁ ବଦଳାଇବା ଉଚିତ ନୁହେଁ। ଆପଣଙ୍କର ଘରେ ଆପଣଙ୍କର ଜେଜେମା, ମା, ଆପଣଙ୍କର ଶାଶୁ ଯେଉଁ ନିୟମରେ ମାଣ ବସାଉଥିଲେ, ସେମିତି ସେହି ନିୟମରେ ହିଁ ମାଣ ବସାଇବା ଉଚିତ। କାହିଁକି ନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅନେକ ପ୍ରକାରର ପୂଜା ଦେଖିବାକୁ ମିଳିଥାଏ। କେଉଁଠି ଗୋଟିଏ ପାଳି ମାଣ ବସିଥାଏ ତ ଆଉ କେଉଁଠି ଚାରି ପାଳି ମାଣ ବସିଥାଏ, କେଉଁଠି କେଉଁଠି ମାସ ସାରା ମଧ୍ୟ ମାଣ ବସିଥାନ୍ତି। ତେଣୁ ମାର୍ଗଶିର ମାସ ସାରା ମାଣ ବସାଇଲେ ମାସ ସାରା ଘରେ ପିଆଜ ରସୁଣ ରୋଷେଇ ହେବ ନାହିଁ କି ଘରେ କୌଣସି ସଦସ୍ୟ ମଧ୍ୟ ପିଆଜ ରସୁଣ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ। ତା ସହିତ ଗୁରୁବାରରେ ଆପଣ ଯାହା ସବୁ ନିୟମ ମାନୁଛନ୍ତି, ତାହା ଆପଣଙ୍କୁ ମାସ ସାରା ମାନିବାକୁ ପଡ଼ିବ। ତେଣୁ ଆପଣଙ୍କ ଘରେ ଯେଉଁ ନିୟମ ଅଛି, ଆପଣଙ୍କର କୂଳ ପରମ୍ପରା ଯାହା ରହିଛି, ଆଗରୁ ଯେମିତି ଅଛି, ଆପଣ ସେମିତି ହିଁ ପ୍ରତ୍ୟେକ ବର୍ଷ ମାଣ ବସାଇବା ଉଚିତ। କୁଆଁରୀ ଝିଅମାନେ ମାଣ ବସାଇବା ଉଚିତ ନୁହେଁ, କାହିଁକି ନା କୁଆଁରୀ ଝିଅମାନେ ଏସବୁ ନୀତି ନିୟମକୁ ମାନିବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ସେମାନଙ୍କୁ ମାଣ ବସାଇବା ପାଇଁ ବାରଣ କରାଯାଇଥାଏ। କୁଆଁରୀ ଝିଅମାନେ ମାଙ୍କ ପୂଜାରେ ସାହାଯ୍ୟ କରିପାରିବେ, ଯେମିତିକି ସେମାନେ ନିଜର ମାଙ୍କୁ ବା ଜେଜେମାଙ୍କୁ ଝୋଟି ଚିତା ପକାଇବାରେ ସାହାଯ୍ୟ କରିପାରିବେ, ଘର ଦ୍ୱାର ସଫା କରିବାରେ ସାହାଯ୍ୟ କରିପାରିବେ, ଫୁଲ ତୋଳିବା, ଗୁନ୍ଥିବା ଏସବୁ କରିପାରିବେ, ଅରୁଆ ଖାଇ ମାଙ୍କର ଉପବାସ ମଧ୍ୟ ରଖିପାରିବେ। କିନ୍ତୁ ଆପଣ କିଛି ଖାଇ ମାଣ ବସାଇବା ଉଚିତ ନୁହେଁ। ପୁରୁଷମାନେ ମଧ୍ୟ ନାରୀମାନଙ୍କର ସାହାଯ୍ୟ କରିପାରିବେ, ସେମାନଙ୍କୁ ଚିତା ପକାଇବାରେ, ଫୁଲ ତୋଳିବାରେ, ଘର ସଫା କରିବାରେ ମଧ୍ୟ ସାହାଯ୍ୟ କରିପାରିବେ। କାରଣ ମିଳିମିଶି ଏହି ପୂଜା କଲେ ପୂଜା ସହଜ ହୋଇଥାଏ। ଶେଷ ପାଳି ଗୁରୁବାରରେ ମାଙ୍କ ପାଖରେ ନିଶ୍ଚିତ ଭାବରେ ମଣ୍ଡା ପିଠା ଭୋଗ ଲଗାଇବା ଉଚିତ, କାରଣ 10 ପୁର ଦିଆ ମଣ୍ଡା ପିଠା ମାଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇଥାଏ। ବିଧବା ନାରୀମାନେ ମଧ୍ୟ ମାଣ ବସାଇ ପାରିବେ, କାରଣ ମା ଲକ୍ଷ୍ମୀଙ୍କର ପୂଜା ସମସ୍ତେ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ମାଙ୍କର ପୂଜା କରିପାରିବେ ଏବଂ ମାଣ ମଧ୍ୟ ବସାଇ ପାରିବେ। ମାଣବସାରେ କୃଷ୍ଣ ଅପରାଜିତା, ଧଳା ଅପରାଜିତା, କନ୍ୟର ଫୁଲ ଏବଂ କଣ୍ଟା ଥିବା ଫୁଲ, ବାସି ଫୁଲ ଏସବୁ ପୂଜା ହୁଏ ନାହିଁ। ବାକି ଅନ୍ୟ ସବୁ ଫୁଲ ମାଣବସାରେ ଲାଗିଥାଏ। ମାଣବସା ପାଇଁ ମାଙ୍କର ପ୍ରିୟ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ନିଶ୍ଚିତ ଭାବରେ ଆଣିବେ। ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚତୁର୍ଥ ପାଳି ହିଁ ମାଣ ବସାଇ ଦେବା ଉଚିତ, କାହିଁକିନା ଶେଷ ପାଳିକୁ ମାଣ ବସାଇଲେ ହୁଏତ କିଛି କାରଣ ପାଇଁ ମାଣ ବସି ନପାରେ, ଯେମିତିକି ଛୁତକ, ମୃତକ କିମ୍ବା ମାସିକ ଧର୍ମ ପାଇଁ ହୁଏତ କିଛି ଅସୁବିଧା ହୋଇପାରେ। ସେଥିପାଇଁ ଏ ବର୍ଷର ଚତୁର୍ଥ ପାଳି ଗୁରୁବାରରେ ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନଙ୍କ ପାଇଁ ଏହି ଚତୁର୍ଥ ପାଳିଟି ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ମାଣ ବସାଇବାର କିଛି ନିୟମ ମଧ୍ୟ ରହିଥାଏ। ଅର୍ଥାତ୍ ଆପଣ ଗୁରୁବାର ଯେଉଁ ମାଣ ବସାଉଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ନିୟମ ପାଳନ କରିବାକୁ ହୋଇଥାଏ। ମାଣ ଧୋଇବାର ସବୁଠାରୁ ଭଲ ଦିନ ହେଉଛି ବୁଧବାର। ମଙ୍ଗଳବାର, ଶନିବାର ଏବଂ ରବିବାରରେ ମାଣ ଜିନିଷ ଧୋଇବା ଉଚିତ ନୁହେଁ। ମାଣ ଜିନିଷ ଧୋଇବା ସମୟରେ ମୁଣ୍ଡ ସଫା କରି, ଗାଧୋଇ, ଭଲ ଲୁଗା ପିନ୍ଧି ମାଣ ଧୋଇବା ଉଚିତ। ମାଙ୍କର ଶାଢ଼ୀ ଚୁନୁରିକୁ ଶୁଦ୍ଧ ଜଳରେ ଗଙ୍ଗା ଜଳ, ଅଁଳା ପାଉଡର ପକାଇ ଧୋଇବା ଉଚିତ ଏବଂ ମାଣ ଶୁଖିବା ପର୍ଯ୍ୟନ୍ତ ସେଇଠି ଜଗି ବସିବା ଉଚିତ, ଯେମିତିକି କାଉ କି ଅନ୍ୟ ପକ୍ଷୀ କେହି ମାଙ୍କର ଚୁନୁରି କିମ୍ବା ଶାଢ଼ୀ ଉପରେ ନ ବସନ୍ତି। ମାଣ ବସାଇବା ପାଇଁ ଯେଉଁ ଖଟୁଲି ବ୍ୟବହାର କରାଯାଇଥାଏ, ତାହା କାଠର କିମ୍ବା ପିତ୍ତଳର ହେବା ଉଚିତ। କାଠର ମାଣ ଖଟୁଲି ଆଣିବା ବେଳେ ଧ୍ୟାନ ରଖିବେ ଯେମିତି ଖଟୁଲିରେ କଣ୍ଟା ବାଡ଼ିଆ ଯାଇନଥିବ। ମାଣ ଜିନିଷକୁ ରଖିବା ପାଇଁ ସମସ୍ତଙ୍କ ଘରେ ଏକ ମାଣ ହାଣ୍ଡିଟିଏ ରହିବା ନିହାତି ଆବଶ୍ୟକ ଅଟେ। ମାଣ ହାଣ୍ଡି ବା ମାଣ ପେଡ଼ି ପିତ୍ତଳ କିମ୍ବା ମାଟିର ହେଲେ ଭଲ। ଏବେ କେହି କେହି ରସର ମଧ୍ୟ ରଖୁଛନ୍ତି। ଯାହା ହେଲେ ମଧ୍ୟ ମାଣ ପେଡ଼ିଟିଏ ସମସ୍ତଙ୍କ ଘରେ ନିଶ୍ଚୟ ରହିବା ଆବଶ୍ୟକ। ଏହି ମାଣ ପେଡ଼ି ବା ମାଣ ହାଣ୍ଡି ସବୁବେଳେ ବାହାରକୁ ବାହାରି ନଥାଏ। ମାଣ ହାଣ୍ଡି ବାହାରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତିଥି ରହିଛି। ମାଣବସାରେ ବ୍ୟବହାର ସମସ୍ତ ଜିନିଷକୁ ଅନ୍ୟ ଦେବୀ ଦେବତାଙ୍କ ପାଖରେ ବ୍ୟବହାର କରାଯାଏ ନାହିଁ। ମା ଲକ୍ଷ୍ମୀଙ୍କୁ ଧଳା, ହଳଦିଆ, ନାଲି ରଙ୍ଗ ଅଧିକ ପ୍ରିୟ ହୋଇଥାଏ। ଏହି ରଙ୍ଗର ଫୁଲ ମାଣବସାରେ ମାଙ୍କ ପାଖରେ ପୂଜା କରିବା ଉଚିତ। ମାଣବସାରେ ସଧବା ନାରୀମାନେ ନାଲି, ହଳଦିଆ କିମ୍ବା ଧଳା ରଙ୍ଗର ମାଣବସା ଲୁଗା କିମ୍ବା ଅନ୍ୟ କିଛି ହାଲକା ରଙ୍ଗର ଶାଢ଼ୀ ପିନ୍ଧି ମାଣ ବସାଇବା ଉଚିତ। ପ୍ରତ୍ୟେକ ନାରୀମାନେ ପାଦରେ ଅଳତା ଲଗାଇ ସଜବାଜ ହୋଇ ମାଣ ବସାଇବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସାଜସଜ୍ଜା ବହୁତ ପ୍ରିୟ ହୋଇଥାଏ। ବୃହତ୍ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ କିମ୍ବା ଧାନ ମାଣିକା ଓଷା ବହି ମାଣବସାରେ ପଢ଼ିବା ଉଚିତ। ଯେଉଁମାନେ ମାଣ ବସାଇବା ଦିନରେ ଲକ୍ଷ୍ମୀ ପୁରାଣ ବହି ପଢ଼ନ୍ତି କିମ୍ବା ଶୁଣନ୍ତି କିମ୍ବା ଅନ୍ୟମାନଙ୍କୁ ବୁଝାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସେମାନଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ଆଗରୁ ଜେଜେମା, ଆଈମା ମାନେ କୁହନ୍ତି ଯେ ତୁଳସୀ ଚଉରା ପାଖରେ ଲକ୍ଷ୍ମୀ ପାଦ ପକେଇବା କଥା ନୁହେଁ। ଜେଜେମା ମାନେ କୁହନ୍ତି କି ମା ଲକ୍ଷ୍ମୀ ଏବଂ ତୁଳସୀଙ୍କ ସହିତ ଭଲ ପଡ଼େ ନାହିଁ। ତେଣୁ ଆପଣ ଚଉରା ପାଖରେ ଅନ୍ୟ ଝୋଟି ସୁନ୍ଦର ସୁନ୍ଦର ପକାଇ ପାରିବେ, କିନ୍ତୁ ଲକ୍ଷ୍ମୀଙ୍କ ପାଦ ପକାଇବା ଠିକ୍ ନୁହେଁ। ମାଣବସା ଗୁରୁବାରରେ କୁହାଯାଏ କି ତୁଳସୀ ଚଉରା ପାଖରେ ମାଣବସାରେ ଲକ୍ଷ୍ମୀଙ୍କର ପାଦ ଚିତା ପକାଇଲେ ମା ଅଧିକ ରାଗିଯାଆନ୍ତି, କିନ୍ତୁ ଅନ୍ୟ ଝୋଟି ଚିତା ଆପଣ ପକାଇ ପାରିବେ। ମାର୍ଗଶିର ମାସ ଗୁରୁବାରରେ ମାଙ୍କ ପାଖରେ ଯେଉଁ କଳସ ବସିଥାଏ, ସେହି କଳସକୁ ସେହି ସ୍ଥାନରୁ ଉଠାଇବା ଉଚିତ ନୁହେଁ, କାରଣ କଳସରେ ପଞ୍ଚଦେବତା, ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରି ଆମେ କଳସ ସ୍ଥାପନା କରିଥାନ୍ତି। ମାର୍ଗଶିର ମାସ ଶେଷ ପାଳି ପର୍ଯ୍ୟନ୍ତ, ମାଣ ଉଦଯାପନ ପର୍ଯ୍ୟନ୍ତ ସେହି ସ୍ଥାନରେ କଳସ ସେମିତି ବସିଥିବେ। କେବଳ ପରବର୍ତ୍ତୀ ମାଣବସା ପାଳି ଆସିଲେ ଭୋରୁ ଭୋରୁ କଳସର ପାଣିକୁ ବଦଳେଇବା ଉଚିତ, ଫୁଲ, ଦୁବ, ବରକୋଳି ପତ୍ରକୁ ବଦଳେଇବା ଉଚିତ, କିନ୍ତୁ କଳସ ସେହି ସ୍ଥାନରେ ସେମିତି ହିଁ ବସି ରହିବେ। ଗୁଆ, ପଇଡ଼, ଆମ୍ବପତ୍ର, ଶାଲୁ ବସ୍ତ୍ର, ପଇତା ଇତ୍ୟାଦି ସେମିତି ହିଁ ରହିଥିବେ। କଳସରେ ସମସ୍ତ ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ, ତେଣୁ ମାଣବସା ଶେଷ ପାଳି ପର୍ଯ୍ୟନ୍ତ କଳସ ସେମିତି ବସିଥିବେ। କଳସ ବସାଇବା ପାଇଁ 5ଟି କିମ୍ବା 7ଟି ପତ୍ର ଥିବା ଆମ୍ବ ପତ୍ର ହିଁ ଆବଶ୍ୟକ ହୋଇଥାଏ। ମାଣ ବସିବା ଘରେ, ପୂଜା ଘରେ ହିଁ ଏହି କଳସଙ୍କୁ ସ୍ଥାପନ କରାଯାଇଥାଏ। କଳସ ସ୍ଥାପନା ନ କରି ମାଣ ବସାଯାଇନଥାଏ। ମାଙ୍କର ପୂଜାରେ ବ୍ୟବହାର ହୋଇଥିବା ଆଖୁ, ମୂଳା, ଅଁଳାକୁ ମାଣବସା ଶେଷ ପାଳି ସରିବା ପରେ ଆପଣ ମୂଳାକୁ ରୋଷେଇ କରି ଖାଇପାରିବେ, କିନ୍ତୁ ଖାଇବା ଦିନ ଆମିଷ ଖାଇବେ ନାହିଁ। ଆଖୁକୁ ଖାଇପାରିବେ। ଯଦି ଆପଣ ଏହି ନିୟମ ମାନିପାରିବେ ନାହିଁ, ତାହେଲେ ନଦୀ ଜଳରେ ବିସର୍ଜନ କରିପାରିବେ। ଯେଉଁମାନେ ଗୋଟିଏ ପାଳି ମାଣ ବସାଇଥାନ୍ତି କିମ୍ବା 4 ପାଳି କିମ୍ବା 2 ପାଳି ମାଣ ବସାଇଥାନ୍ତି, ସେମାନେ ଗୁରୁବାର ଦିନ ମାଙ୍କର ସନ୍ଧ୍ୟା ଆଳତୀ ପରେ ମାଣ ଉଠାଇ ଦିଅନ୍ତି। କିନ୍ତୁ ଗୁରୁବାରରେ ମାଣ ଉଠାଇବା କଥା ନୁହଁ। ଆପଣ କେବଳ ମାଙ୍କୁ ଏବଂ କଳସଙ୍କୁ ସେହି ସ୍ଥାନରୁ ଟିକେ ଘୁଞ୍ଚେଇ ଦେବେ, କିନ୍ତୁ ଶୁକ୍ରବାରରେ ମାଣ ଉଠାଇବା ଉଚିତ। ମାଙ୍କୁ କେବେ ବିସର୍ଜନ କରାଯାଏ ନାହିଁ। ପିତ୍ତଳ ମୂର୍ତ୍ତିଙ୍କୁ କିମ୍ବା ମାଣକୁ କେବେ ବିସର୍ଜନ କରାଯାଏ ନାହିଁ। ମା ଆମ ପାଖରେ ନ ରହିଲେ ଆମେ କାଙ୍ଗାଳ ହୋଇଯିବା, ଖାଇବାକୁ ପାଇବା ନାହିଁ। ମା ସବୁବେଳେ ଆମ ପାଖରେ ହିଁ ରହିବା ଉଚିତ। କିଛି ଜଣ ମାଣରେ ପୂଜା ହୋଇଥିବା ଜିନିଷକୁ ଉଜେଇ ଦିଅନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ। ମାଣ ଜିନିଷ କେବେ ଉଜେଇବା ଉଚିତ ନୁହେଁ। କେବଳ ବାସି ଫୁଲ, ଆମ୍ବ ପତ୍ର, ବରକୋଳି ପତ୍ରକୁ ଉଜାଇବା ଉଚିତ। କଳସ ପାଣିକୁ ଘର ଚାରିଆଡ଼େ ଛିଞ୍ଚି ପାରିବେ, ଗଛ ବଗିଚାରେ ମଧ୍ୟ ଦେଇପାରିବେ। କଳସ ତଳେ ଥିବା ଧାନକୁ ଆମେ ପକ୍ଷୀଙ୍କୁ ଖାଇବାକୁ ଦେଇପାରିବା। ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ଗୁରୁବାର ପଡ଼ୁଛି। ଏହି ଦିନ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ ରହିଛି, ତ ଏହି ଦିନ ଆପଣ ମାଣ ବସାଇ ପାରିବେ, ମା ଲକ୍ଷ୍ମୀଙ୍କର ଯଥାବିଧି ପୂଜାର୍ଚ୍ଚନା କରିପାରିବେ। ଏଥିରେ ଦ୍ୱିମତ ହେବାର କୌଣସି ଆବଶ୍ୟକତା ନାହିଁ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।